ଗତକାଲି ବାଲିଯାତ୍ରାରେ ଆମର ଗୋଟେ ଦୋଳିରେ କିଛି ଲୋକ ଫସି ଯାଇଥିଲେ। ଆମକୁ ପ୍ରାୟ 11ଟା ବେଳକୁ ଆମକୁ ଏଇ ଖବରଟା ମିଳିଲା। କଣ୍ଟ୍ରୋଲ ରୁମ୍ରେ, ବାଲିଯାତ୍ରା ଥିବା ଆମର ଫାୟାର କଣ୍ଟ୍ରୋଲ ରୁମ୍ରେ ଖବର ମିଳିଲା। ଇଆର୍ଏସ୍ଏସ୍ ବି ଆମକୁ ଖବର ପାଇ ଖବର ଆମକୁ ଇଣ୍ଟିମେଟ୍ କଲା। ଇମିଡ଼ିଏଟଲି ଆମର ସେଠିକାର ଡିପ୍ଲୟ ହେଇଥିବା ସମସ୍ତ ଫୋର୍ସେସ୍ ଗୁଡ଼ା ପହଞ୍ଚିଲେ, ଅଫିସର୍ସ ମାନେ ପହଞ୍ଚିଲେ ଆଉ ସେଠାରେ ପହଞ୍ଚି ଇଲେକ୍ଟ୍ରିକ୍ ଲାଇନ୍ କଟ୍ ଅଫ୍ କଲେ। ସିଡିଏ ଫାୟାର ଷ୍ଟେସନରୁ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମକୁ ଆମେ ମୋବିଲାଇଜ୍ କଲୁ। ସିଡିଏ ଫାୟାର ଷ୍ଟେସନ ଆମର ଆଲର୍ଟରେ ଥିଲା, ସେଥିପାଇଁ ଆମେ ଇମିଡ଼ିଏଟଲି ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମକୁ ଆଣିକି ସାଇଟ୍ରେ ପହଞ୍ଚାଇଲୁ। ପହଞ୍ଚିବା ସାଙ୍ଗେ ସାଙ୍ଗେ ସେଠାରେ ଆମର କର୍ମଚାରୀମାନେ କର୍ଡନ ଆଉଟ୍ କଲେ। ପୋଲିସ, ଲୋକାଲ ପୋଲିସ ଆମକୁ ବହୁତ ସହଯୋଗ କଲା। ହାଇଡ୍ରୋଲିକ୍ ପ୍ଲାଟଫର୍ମ ଦ୍ୱାରା ଆମେ ରେସ୍କ୍ୟୁ ଇଭେଣ୍ଟଟାକୁ ଷ୍ଟାର୍ଟ କଲୁ। ଦୀର୍ଘ ଘଣ୍ଟାଟେ ପାଖାପାଖି ଲାଗିଲା ଆମ ଟୋଟାଲ ଇଭେଣ୍ଟଟା। ଏ ୱେଟ୍ ବି ଆମେ କେମିତି ବାଲାନ୍ସ କରିବୁ, ସମସ୍ତଙ୍କୁ ଏକାଥରେ ତାଙ୍କ ଇଭାକୁଏଟ୍ ନ କରିକି ସବୁ ଭିକ୍ଟିମମାନଙ୍କୁ ଆମେ ଜଣ ଜଣ କରିକି ତାଙ୍କୁ ଆଣିବାକୁ ପଡ଼ିଲା। ୱେଜ୍ରେ ଆମର ଡିଏଫ୍ଓ ପ୍ରକାଶ ଜେନା ସେଠି ମନିଟରିଂ କରୁଥିଲେ କେଜ୍ରେ ଥାଇକି। ତାଙ୍କ ସହିତ ଫାୟାର ଯେଉଁ ଫାୟାର ଫାଇଟର ଲିପୁନା ମୁଦୁଲି, ତାଙ୍କୁ ସେ ରେସ୍କ୍ୟୁଅର ହିସାବରେ ସେ ବହୁତ ରିସ୍କ ନେଇ କାମ କରୁଥିଲେ। ତ ଆମର ଏ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ଅପରେସନରେ ମୋ ସହିତ ଆମର ଡ୍ରାଇଭର ହାବିଲଦାର ଅଜୟ କୁମାର ତ୍ରିପାଠୀ ସେଠି ଅପରେଟ୍ କରୁଥିଲେ। ସମ୍ ଏଣ୍ଟାୟାର ଅପରେସନ୍ ଭିଏଚ୍ଏଫ୍ରେ କନେକ୍ଟ ଥିଲା। ଆମ ଲିପୁନା ମୁଦୁଲି ହାର୍ନେସ୍ ପିନ୍ଧିକି, ନିଜର ସେଫ୍ଟି ନେଇକି, ଜଣ ଜଣ କରିକି, ବହୁତ ରିସ୍କଟା, କାରଣ ଗୋଟେ କେଜ୍ରୁ ପୁଣି ଆମେ ଦୋଳିର କେଜ୍ ଭିତରେ ଟିକେ ଡିଫରେନ୍ସ ଥିଲା। ତ ସେଇଠି ଜଣ ଜଣ କରୁକୁ ଆଣିବା ପାଇଁ ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଦୁଲି, ଫାୟାର ଫାଇଟର ଲିପୁଲା ମୁଦୁଲି ଏବଂ ପ୍ରକାଶ ଜେନା ଭିକ୍ଟିମ୍ସକୁ ମାନଙ୍କୁ ସେଠାରେ ସାନ୍ତ୍ୱନା ଦେଲେ ଏବଂ କିଛି ପାଣି ଦେଲେ। ଭିକ୍ଟିମ୍ ମାନେ ଆମ ରେସ୍କ୍ୟୁ ମାନଙ୍କୁ, ରେସ୍କ୍ୟୁଅର ମାନଙ୍କୁ ଦେଖିଲା ପରେ ତାଙ୍କ ଭିତରେ କନଫିଡେନ୍ସ ବଢ଼ିଲା, ଯାହାଫଳରେ ଆମେ ସେମାନେ ଆଉ କୌଣସି ପ୍ରକାର ଆଉ ସେଠି ବିଚଳିତ ହେଲେନି। ଆମକୁ ଏଇ ରେସ୍କ୍ୟୁ କାମଟା ତ୍ୱରାନ୍ୱିତ କରିବା ପାଇଁ ଆମକୁ ସୁଯୋଗ ମିଳିଲା ଏବଂ ଆମେ ସଫଳତାର ସହିତ ସେମାନଙ୍କୁ ରେସ୍କ୍ୟୁ କରିପାରିଲୁ।